ଗାଇସ୍ ଦେଖ, ବର୍ତ୍ତମାନ ଆମର ଚିକେନ୍ ପ୍ରୋସେସ୍ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତଳେ ତଳେ କ'ଣ ଦେଇଛୁ ମସଲା? ପିଆଜ ଦିଆହେଇଛି, ଲଙ୍କା, କଞ୍ଚା ଲଙ୍କା, ବିଲାତି। ତଳେ ମସଲା ଅଛି? ମସଲା ଦେଖା ହଉନି। ମସଲା ନାହିଁ ବା। ଆଉ କ'ଣ ଦିଆହେଇଛି? ପିଆଜ, କଞ୍ଚା ଲଙ୍କା, ବିଲାତି। ଇଏ ହେଉଛି ବ୍ୟାଚଲର ଛୁଆଙ୍କର ରୋଷେଇ ପ୍ରୋସେସ୍ ଦେଖାଯାଉ। ଇଏ କ'ଣ ପ୍ରେସର ଫ୍ରେସର କୁକରରେ ପୂରେଇକି ବର୍ତ୍ତମାନ ସିଟି ମାରିବେ। ତା ତଳେ ମସଲା ଦିଆହେଲା ନା ଖାଲି ଇଏ ପିଆଜ? ଲଙ୍କା, ଟମାଟୋ। ପିଆଜ, ଲଙ୍କା, ଟମାଟୋ। ଇୟା ଇୟା। କଞ୍ଚା କଞ୍ଚା ଆଳୁ ବି ପଡ଼ିବ ତା ଦେହରେ? ହଁ, ସବୁ କଞ୍ଚା। କଞ୍ଚା ପଡ଼ିବ? ଆଜ୍ଞା। ସବୁ କଞ୍ଚା। କଞ୍ଚା ପରେ ଫେର କ'ଣ ସିଟି ମରାଯିବ ନା କ'ଣ? ସେଠି ତିନିଟା ମରା ହବ ଆଉ। ସିଟି ସିଟି ତିନିଟା ମରାଯିବ। ମସଲା କିଛି ପଡ଼ିବନି? ସବୁ ମସଲା ପଡ଼ିବ ନା। ସବୁ ମସଲା ବି ପଡ଼ିବ? ସିଟି ମରା ସରିଲା ପରେ କଷା ହବ। ଏଟା କୋଉଠିକା ରୋଷେଇ? ଏଟା ହେଉଛି ଖାନଦାନୀ ତାମିଲ। ଖାନଦାନୀ ତାମିଲ ରୋଷେଇ। ଇୟା ଇୟା। ଡାଲଚିନି ପଇଲା। ହଁ, ଡାଲଚିନି ପଇଲା। ଆଉ ଗୋଟା ମସଲା ବି ପକେଇବା। ସେଟା କ'ଣ କଟା ହେଉଛି? ତାମିଲର ଗୋଟା ମସଲାଟା ଦରକାର। ଏଟା କ'ଣ ଘାସ ମାସ ବାଲା? ଏଇଟା କ'ଣ ଗୋଟା ମସଲା? ଯାହା ବି ବାହାର ପକେଇଦେବା, ଆମେ ଜାଣିନୁ। ଜାଣିନୁ ନୁହଁ, ଏଟା ହେଉଛି ଗୋଟା ମସଲାଟା। ଅଧିକା ପକେଇଦେଲେ ବାହାର କର, ବାହାର କର, ନହେଲେ ଗନ୍ଧେଇବ। ଲବଙ୍ଗୁରା ବାହାର କର, ଅଧିକା ପଇନେ ଗନ୍ଧେଇବ, ଖାଇପାରିବୁନୁ। ଦିଟା ଗୋଟିଏ ଲବଙ୍ଗ। ଦେ। ଆମେ ତ ଅଡ଼ିଏନ୍ସ ମାନେ ଜାଣିଛନ୍ତି, ଆମେ ଆମେ ମାନେ କ'ଣ କହିଲୁ, ବ୍ୟାଚଲର ଛୁଆ, ଆମକୁ ତ ରୋଷେଇ ଆସେନି। ଯେମିତି ଆମେ ପାରିବା ସେମିତି କରିକି ଖାଇଦେବା। ରୋଷେଇ ଆସେନି ମାନେ କ'ଣ? ଏମିତି ତ ରୋଷେଇଟା କରାହୁଏ। ପାନ। ପାନମହୁରି ପଇଲା, ତାପରେ ତେଜପତ୍ର ପଡ଼ିବ ନା କ'ଣ? ଗୋଟା ପକେଇବା ନା ଚିରିକି ତାକୁ ପକେଇଦେବା। ହଁ। ମସଲା ଡାଳେ, ମସଲା ଡାଳେ। ମସଲା ହେଇଛି, ରହ, ବ୍ୟସ୍ତ ନାହିଁ। ଆଗେ ପକା, ଆଗେ ପକା, ମସଲାଟା ଡାଳି ସାରିଲା ପରେ। ମଜାଳିଆ କଥା ପୁରେଇବୁ। ବର୍ତ୍ତମାନ ମସଲା ପଡ଼ିଲା। ମସଲାଟା ଏଟା କ'ଣ ବଟା ହେଇଛି? ଅଦା, ରସୁଣ। ଜିରା ଦିଟା ପଡ଼ିଛି। ଜିରା ଦିଟା ପଡ଼ିଛି। ମୁଁ ଏ ଶଳା ବୋତଲ ଖୋଲିଲା କଣ ସଇଁ ଗଲାନି। ତେଲ ଟିକେ ଆଗେ, ତେଲ ତଳେ। ଥଣ୍ଡା। କାଇଁ ରାଗ ହଉଛୁ ଭାଇ ତୁ? ମିଠା ମିଠା ଲାଗିବ ତମ ଚିକେନ। ତେଲଟା ପଡ଼ିଛି। ହଁ। ହଳଦିଆ। ସୋରିଷ ତେଲଟା ତଳେ ଦେଲେ ମାଂସଟା ଚାପେ ନା। ଆରେ, ତେଲଟା କ'ଣ ତଳକୁ ଯିବନି? ଏଁ? ହାତ ମାରିଲେ ଆଉ କିଛି ଫାଇଦା ନାହିଁ। କୋଉଟା? ଏବେ ବର୍ତ୍ତମାନ- କାଶ୍ମୀର ଚିଲି, କାଶ୍ମୀର ଚିଲି। ବର୍ତ୍ତମାନ ବର୍ତ୍ତମାନ ଏଟା କ'ଣ ପଇଲା ପାଉଡର? ଏଟା ଲଙ୍କା ପାଉଡର, କାଶ୍ମୀର ଚିଲିଟା ପଇଲା। ଏଟା ଆକ୍ଚୁଆଲି ସତ କଥା ହେଲା, ଏଇ ରୋଷେଇଟା ହେଉଛି ତାମିଲନାଡୁ ଷ୍ଟାଇଲ। ଏଟା ଏମିତି କୋଉଠି ରୋଷେଇ ମୁଁ ତ ଦେଖିନି କେବେ ମୋ ଜୀବନରେ, କିନ୍ତୁ ତାମିଲନାଡୁରେ ଏଇଭଳିଆ ଷ୍ଟାଇଲର ରୋଷେଇ କରନ୍ତି। ଆରେ, ପ୍ରେସର ରୋଷେଇଟା ଏମିତି ହୁଏ। ପ୍ରେସର ଯଦି ଆଁ? କରନ୍ତି ମୟୂରଭଞ୍ଜ ତ ମୁଁ ଯାଇନି କେବେ, ଜାଣିନି, ଦେଖିବା ଏଟା ଯିବା। ମାନେ ପ୍ରେସର ରୋଷେଇଟା ମାନେ ଜଲ୍ଦି ବାସ୍, ହବ ବାସ୍। ଭାଇ। ବାସ୍ ବାସ୍, ସେତିକି ଥାଉ। ବର୍ତ୍ତମାନ ହେଇଗଲା ସବୁ। ଆମର ଗୋଟେ ଗୋଟେ ରୋଷେଇଆ କିନ୍ତୁ। ତାପରେ ଆମର କିଛି ଚିକେନ ମସଲା ପକେଇବା। କୁକୁର ଡଗ୍, କୁକୁରର ଭଲସେ ଘାଣ୍ଟି ଦେ ମାଂସ ସହିତ, ବାସ୍। ବର୍ତ୍ତମାନ ତାକୁ ଗୋଳେଇ ଦିଆହେଲା। ଚିକେନଟା ବର୍ତ୍ତମାନ ଗୋଳା ହେଲା। ବେଶୀ ଆଜି କାଚିଲା। ଥଣ୍ଡା ପକେଇବୁ, ଥଣ୍ଡା। ଏ ପିଲାଟା ଟିକେ ବହୁତ ଉତ୍ପାତ ହଉଛି ଏ ପିଲାଟା। ଟୋଟାଲି ରୋଷେଇ ଶିଖିନେ ଭୁଲ ସାଙ୍ଗମାନେ, ଟୋଟାଲି ରୋଷେଇ ଶିଖିନେ। ଆ, ବିଶ୍ୱ ଖୋଡ଼ିଆ, ବିଶ୍ୱ ଖୋଡ଼ିଆ, କେବଳ ଗାଞ୍ଚା ଲାଗିଆ କଥା I କହିବେ। am drinking. Sir, ସେ ପୁଣି ଡାବ। I am drinking. ବୁଢା ହେଇଗଲାଣି। I am ଆରେ, ଡ୍ରିଙ୍କିଂ କଣ କରୁଛୁ ସବୁ ମଉରି? ଲୁଣଟା ଦେଲେ, ଲୁଣଟା ଦେ। ଏଥିରେ କି ଲୁଣ ପଡ଼ିବ? ବିଟି ଲୁଣ? ନା, ବିଟ ଲୁଣ, ନର୍ମାଲ ଲୁଣ ପକେଇବା ଆଉ। ନର୍ମାଲ ଲୁଣ। ସ୍ୱାଦ ଅନୁସାରେ ଲୁଣ। ହଉ, ମତେ ଆଉ ଟିକେ ଆଉ ଟିକେ ଦେଖୁନ ବ୍ଲଗରେ। ରହ ରହ। ଭାଇ ସାଙ୍ଗମାନେ, ଜିନିଷ ଆଣି ଦେଲି ମୁଁ, ସିଏ ଖାଲି ଗୁଳଉଛି। ମୁଁ କୁଡ଼ିଆ ନା ସିଏ କୁଡ଼ିଆ, ଆପଣ ମାନେ କୁହନ୍ତୁ। ତ 14 ପୁରୁଷରେ କିଏ ରୋଷେଇ କରିଥିଲେ? ହାତ ଦେଖ, ହାତ ଦେଖ, ଲୁଣ ଅଧିକ ପଡ଼ିଯିବ ଯଦି। ବାସ୍। କାହିଁକିନା ହାତ ଦେଖେଇ ଯୋଉ ପକେଇବୁ ଅଲଗା। ଏ ଲୁଣଟା ଆମର ଦୁବାଇରୁ ଆସିଥିଲା। ଏଟା ମାନେ ଟେଷ୍ଟ କରିବ ଚିକେନଟାକୁ। ଗାଇସ୍, ବର୍ତ୍ତମାନ ଚିକେନ ଦେଖିବା, ଖୋଲିବା। ମସଲା ଦିଆହେଇଥିଲା, ବର୍ତ୍ତମାନ ଚିକେନ ଖୋଲିବା, ଦେଖିବା କ'ଣ ହେଇଛି। ଖୋଲିଲ, ଦେଖିବା ଚିକେନ କେଭଳିଆ କ'ଣ ରୋଷେଇ କରୁଛନ୍ତି ଛୁଆ ଆମର। ସିଟି ଅଲରେଡ଼ି ମୁଁ ଫୁଲ୍ ସାରିଛି ତ। ହଁ। ଦେଖ, ବର୍ତ୍ତମାନ ଚିକେନ ଆମର ପୁରା ରେଡ଼ି। ବର୍ତ୍ତମାନ ଇଏ ଆଉ ବେଶୀ ନୁହଁ, 2-3 ମିନିଟ୍ ଖଣ୍ଡେ କଷାଯିବ। ଗ୍ରେଭିଟା କେମିତି ଦେଖିପାରୁଛନ୍ତି ତ? ଚିକେନ ପୁରା, ହଁ, ଚିକେନ ହେଇଯାଇଲାଣି, ପୁରା ରେଡ଼ି ହେଇଗଲାଣି ଚିକେନ। ଆଉ ମିନିମମ୍ 10 ମିନିଟ୍ ଭଳିଆ କଷିବା। କଷି ସାରିଲା ପରେ ଚିକେନ୍ ଆମର ରେଡ଼ି ହେଇଯିବ ଆଉ। ଗାଇସ୍, ବର୍ତ୍ତମାନ ଦେଖିବା, ଚିକେନ୍ ଦୁଇ ଖଣ୍ଡ ଟେଷ୍ଟ କରିବା, ଦେଖିବା କେଉଁ ଭଳିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଆମ ଛୁଆ ରାନ୍ଧିଛନ୍ତି ଚିକେନ୍, କଷା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖିବା, ଦୁଇ ଖଣ୍ଡ ଖାଇକି ଟେଷ୍ଟ କରିବା, କେଉଁ ଭଳିଆ ଟେଷ୍ଟ ହେଇଛି, କ'ଣ ହେଇଛି। ଚିକେନଟା ତ ଭଲ ଦେଖାହେଉଛି, ବାସ୍ନା ବି ବଢ଼ିଆ ଆସୁଛି। ମାତ୍ର ଦୁଇ ପିସ୍ ଦେଖିବା। ଖାଇ ଟେଷ୍ଟ କର ତାପରେ। ବର୍ତ୍ତମାନ ଟେଷ୍ଟ କରିବା ଚିକେନ୍ ଖାଇକି। କଣ କଲା? ବଢ଼ିଆ ଟେଷ୍ଟ। ଚିକେନ୍ ବର୍ତ୍ତମାନ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ହେଇଛି। ଆଣିଦବା। ହଁ, ପାଣି ଦେଇଦିଅ। କଷାଟା ବର୍ତ୍ତମାନ ବହୁତ ଟେଷ୍ଟ ହେଇଛି। ବର୍ତ୍ତମାନ ଟିକେ ଝୋଳ କରିବା ପାଇଁ ଟିକେ ପାଣି ଦେଇଦେବା। ଏ ଗ୍ରେଭି ଟିକେ ରଖିବା ପାଇଁ ଟିକେ ହାଲକା ପାଣି ଦିଆହବ ଆଉ। ଆଃ, ବଢ଼ିଆ ହେଇଛି। ନା, ଫ୍ୟାନ୍ ଥଣ୍ଡା। ଗାଇସ୍, ବର୍ତ୍ତମାନ ଚିକେନ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ବଢ଼ା ହେବ, ଖାଇବା ଦେଖିବା। ଇଏ ହେଉଛି ଦେଶୀ ଚିକେନ୍, ଇଏ ହେଉଛି ବ୍ରଏଲର। ବର୍ତ୍ତମାନ ଦେଶୀ ଚିକେନଟା ପ୍ରାୟ ବହୁତ ଭଲ ଦେଖାଯାଉଛି, ଭଲ ଟେଷ୍ଟ ବି ଅଛି। ବର୍ତ୍ତମାନ ଆମର ଏଠି ପୁରା ଛୁଆ ପୁରା ଗ୍ରୁପ୍ ହେଇକି ବସିକି ଖାଇବେ। ଆମର ତ ଏକୁଟିଆ କେହି ଖାଆନ୍ତିନି। ଆପଣ ମାନେ ତ ଖାଇବା ଥିବେ ଚିକେନ। ଚିକେନ ବଢ଼ା ସରିଗଲା, ବର୍ତ୍ତମାନ ଆମର ଖିଆ ହବ। ବର୍ତ୍ତମାନ ପିଆଜଟା କଟା ଚାଲିଛି ତ ଲୁଣଟା ଦିଅନ୍ତୁ। ଲୋକ ଆପଣ ତ ଆମେ ଏବେ ଖାଉଛୁ, ଆପଣ ମାନେ ଏନ୍ଜୟ କରନ୍ତୁ।